ଗୋଟେ ଜିନିଷ ସୁଖରେ ଷ୍ଟାର୍ଟ ହେଇକି ଦୁଃଖରେ ଏଣ୍ଡ ହେଇଗଲା, ଯେଉଁଟା ହେଉଛି 2020। JBS Media Ventures, a digital marketing agency which helps you to grow your business online. So do you want traffic, engagement, customers for your business? Then don't worry. We provide different kinds of services like mobile app development, web development, graphic designing, social media management, search engine optimization, content writing, and much more. So what are you waiting for? Check out my description, get our contact details and grow your business online. ମୋତେ ଯିଏ ଯିଏ ପର୍ସନାଲି ଚିହ୍ନିଛନ୍ତି ନା ଯିଏ ଯିଏ ମୋତେ ପର୍ସନାଲି ଫଲୋ କରୁଛନ୍ତି ନା ଫଲୋ କରୁଥିବେ ତାଙ୍କ ମାନେ ନର୍ମାଲି ଜାଣିଥିବେ ମୋ ବିଷୟରେ, ନହେଲେ ମୋ ବିଷୟରେ ମୁଁ କହିଦେଉଛି ଯେ ମୋ ବିଷୟରେ ଜାଣିନାହାନ୍ତି। ସିରିୟସ୍ଲି ଗାର୍ଲସ, ମନରେ ଯେଉଁ ଜିନିଷ ନଥିବ ମୁଁ ସେଇଟା ବାହାରୁ କେବେ ବି ଦେଖାନି। ଆଣ୍ଡ ସିରିୟସ୍ଲି କହୁଛି, ଆଜି ହେଉଛି 2021 January 1 ଆଣ୍ଡ ଲୋକ ପୁରା କାଲି ରାତି 31st ନାଇଟ୍ ସେଲିବ୍ରେଟ୍ କରୁଥିବେ। ଆଣ୍ଡ ସିରିୟସ୍ଲି ମୁଁ ଶୋଇଥିଲି, ବୋଲେ ମନରେ ଗୋଟେ ଜିନିଷ ନାହିଁ, ସେଲିବ୍ରେଟ୍ କରିବା ମୁଡ୍ ନାହିଁ ଭାଇ, ବିଲକୁଲ ନା ହେଲା। ତ ଶାନ୍ତିରେ ଶୋଇଥିଲି ଯେ କଲ୍ କରିଥିଲେ ଜଣେ ଦୁଇ ଜଣ, ତାଙ୍କ କଲ୍ ବି ରିସିଭ୍ କଲିନି। ଏବେ ଯାଏ ଯେତିକି ମେସେଜ ଯାଇକି ଆସିଛି ହ୍ୱାଟ୍ସଆପ୍ରେ ସେଟା ବି ରିପ୍ଲାଏ ଦେଲିନି। ଇନଷ୍ଟାଗ୍ରାମରେ ତ ନାହିଁ ମୋର, ଫେସବୁକ୍ ତ ନାହିଁ ମୋର। ସୋ ଆଟ୍ ଦ ଏଣ୍ଡ ମୁଁ ଏତେ କହୁଛି, ଆଟ୍ ଦ ଷ୍ଟାର୍ଟିଂ ଅଫ୍ ଦ ଭିଡ଼ିଓ, ଗୋଟେ ଜିନିଷ ସୁଖରେ ଷ୍ଟାର୍ଟ ହେଇକି ଦୁଃଖରେ ଏଣ୍ଡ ହେଇଗଲା, ଯେଉଁଟା ହେଉଛି 2020। ଷ୍ଟାର୍ଟିଂ ତ ସୁଖର ହେଲା ଆଣ୍ଡ ଦୁଃଖରେ ଏଣ୍ଡ ହେଇଗଲା। ସୋ 2021 ଆସିଛି, ସବୁର ଏକ୍ସପେକ୍ଟେସନ୍ ଥାଉଛି, ସବୁର ରିଜଲ୍ୟୁସନ୍ ଥାଉଛି, ସେମିତି ମୋର ବି ବହୁତ ସାରା ଏକ୍ସପେକ୍ଟେସନ୍ସ ଅଛି ଆଣ୍ଡ ମୋର ବି ବହୁତ ସାରା ରିଜଲ୍ୟୁସନ୍ସ ଅଛି ଆଣ୍ଡ ଯେଉଁଟାକି ମୁଁ ଇ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ସୋ ପୁରା ଏପିସୋଡ଼ ଦେଖ ଆଣ୍ଡ ଭାଇର କ'ଣ ରିଜଲ୍ୟୁସନ୍ ଆଣ୍ଡ ମୁଁ କ'ଣ ପାଇଁ ସୁଖ କ'ଣ ଥିଲା ଆଣ୍ଡ ମୋ ଲାଇଫ୍ରେ କ'ଣ ଦୁଃଖ ମିଳିଲା ମୋତେ 2020ରେ, ସେ ସବୁ କିଛି ମୁଁ ସେୟାର କରିବି। ସୋ ଡୁ ୱାଚ୍ ଦିସ୍ କମ୍ପ୍ଲିଟ୍ ଏପିସୋଡ଼। ଓକେ, 2020 ସରିଗଲା ଆଣ୍ଡ ବେସିକାଲି ମୁଁ ବହୁତ କ୍ଲିଅରଲି କେତେ ଜିନିଷ କହିବା ପାଇଁ ଚାହୁଁଛି କି ମୋର ସୁଖ କ'ଣ ଥିଲା, ମୋର ଦୁଃଖ କ'ଣ ଥିଲା ଆଣ୍ଡ 2021ର ମୋର ରିଜଲ୍ୟୁସନ୍ସ କ'ଣ ଅଛି। ସୋ ଷ୍ଟାର୍ଟିଂ କହୁଛି, ଅବିୟସ୍ଲି କେବେ ବି ସୁଖ ସାଙ୍ଗେ ସେ ଷ୍ଟାର୍ଟ କର କ'ଣ ହେଲା ତ କି ଆଟ୍ ଦ ଏଣ୍ଡ ତମ ଦୁଃଖ ସାଙ୍ଗେ ଏଣ୍ଡ ହେବ, ଏଇଟା ମୁଁ ଲେଖି ପଟିକି କହିଦେଉଛି। ଲାଇଫ୍ରେ ଯଦି ତମେ ଟିକେ ବି ସୁଖ ନେବ ଭାବିଦିଅ ତାର ଡବଲ କିନା ତମକୁ ଦୁଃଖ ମିଳିବ। ଓକେ, ସୋ 2020 ତ କେମିତି ଷ୍ଟାର୍ଟ ହେଲା ମୁଁ ଜାଣିନି, ଏବେ ମୋତେ ମନେ ଆକ୍ଚୁଆଲି 2020ରେ ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରିଥିଲି, ମୋତେ କେଉଁଠି ବରହମପୁର ଥିଲେ ନା ଜୟପୁର, ବରହମପୁରରେ ଆଗ ଥିଲି, ବଟ୍ କେମିତି ସେଲିବ୍ରେଟ୍ କରିଥିଲି କିଛି ମନେ ନାହିଁ। ବଟ୍ ଯେବେ ସବୁ କିଛି ମନେ ଅଛି, ଯେବେ କରୋନା ଷ୍ଟାର୍ଟ ହେଇଛି February 20 ପୁରା କରୋନା ଷ୍ଟାର୍ଟ ହେଇଛି, ତାପରେ ତ ବହୁତ ସାରା କ'ଣ କ'ଣ ସବୁ ହେଇଛି ଇମୋସ୍ନାଲ୍ ହେଇକି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଛି, ଯେମିତି କେତେ ଜିନିଷ ମୁଁ କେବେ କାହା ସାଙ୍ଗେ ସେୟାର କରେନି ସେମିତି ଜିନିଷ ମୁଁ ଇମୋସ୍ନାଲ୍ ହେଇକି ସେୟାର କରିଛି। ସୋ ଡେଫିନେଟ୍ଲି ସେ ପ୍ରିଭିୟସ୍ ଏପିସୋଡ଼ ଦେଖ, ଲାଷ୍ଟ 2 ମିନିଟ୍ସରେ ମୁଁ ମୋର ଯେଉଁ କରୋନାର ଯେଉଁ ମାନେ ଯେଉଁ ଖରାପ ସିଚୁଏସନ୍ ଥିଲା ସେଇଟା ବି ସବୁ ମୁଁ ଏକ୍ସପ୍ଲେନ୍ କରିଛି ଆଣ୍ଡ ଡେଫିନେଟ୍ଲି ସେଇଟା ଦେଖ। ଆଣ୍ଡ କରୋନା ସରିଗଲା ଆଣ୍ଡ ସିରିୟସ୍ଲି ଯେଉଁ କହିବେ ନା କରୋନା ଟାଇମ୍ରେ ଯେତିକି ଦୁଃଖ ପାଇଥିଲି, ମାନେ ଯେତିକି କଷ୍ଟ ହେଇଥିଲା ତା'ର ଡବଲ ସୁଖ ପାଇଲି, ମାନେ ମାନେ ସତ କଥା ସତ ହେଲା। ଲାଷ୍ଟ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଯାଏ ଡିସେମ୍ବର ଏଣ୍ଡ ଯାଏ December 23 ଯାଏ, ଓକେ ବହୁତ ମାନେ ଲାଇଫ୍ ଠିକ୍ ଯାଉଥିଲା। ଓକେ, ମାନେ ସ୍ପନ୍ସରସିପ୍ ହେଉଥିଲା, ଚ୍ୟାନେଲ ଆଉ ଥରେ ଟିକେ ଟିକେ ଗ୍ରୋଥ୍ ହେଉଥିଲା, ସବସ୍କ୍ରାଇବ୍ ବଢ଼ୁଥିଲେ, ଭିୟର୍ସ ଆସୁଥିଲା, ଓକେ ମନି ଇନକମ୍ ହେଉଥିଲା, କ୍ଲାଏଣ୍ଟ ଆସୁଥିଲେ, କାମ କରୁଥିଲୁ, ଆଇ ମିନ୍ ଇଟ୍ ୱାଜ୍ ଭେରି ମାନେ ସବୁକିଛି ପରଫେକ୍ଟ ଚାଲୁଥିଲା। ଆଣ୍ଡ ଗୋଟେ ଏମିତି ରାତି ହେଇଗଲା, ଓକେ ସକାଳୁ ଗୋଟେ ଦେଖିଲାକୁ ମାନେ ଯେତିକି ସୁଖ ଥିଲା ବୋଲେ ମୁଁ ଭାବୁଥିଲି, ନର୍ମାଲି ମୋତେ ସୁଖ କେଉଁଠି ମିଳେ, ମାନେ ମୋତେ ଗୋଟେ ଜିନିଷ ଖୁସି ମିଳେ ଯେଉଁ ଜିନିଷ ମୋ ପାଖରେ ଅଛି। ଆଣ୍ଡ ସତ କହୁଛି, ଫେସବୁକ୍ ୱାଜ୍ ଲାଇକ୍ ଏ ଫ୍ୟାମିଲି ଫର୍ ମି ଆଣ୍ଡ ସବୁକିଛି ଜିନିଷ ତା'ର ରିଲେଟେଡ଼ ଥିଲା ଆଣ୍ଡ ମୋର ହାପିନେସ୍ ହଉ ମୋର ସବୁକିଛି ତା'ର ଥିଲା। ସୋ ସେମିତି ଗୋଟେ ଜିନିଷ ମୋଠୁ ଯେବେ ଦୂର ହେଇଗଲା ମୋତେ, ମୁଁ ବ୍ଲାଙ୍କ ଅଛି। ଓକେ ସିରିୟସ୍ଲି ଏବେ ବି ଆଜି ବି ମୁଁ ପୁରା ବ୍ଲାଙ୍କ ଅଛି କି ମୁଁ କେମିତି ଟାଇପ୍ ଅଫ୍ ଷ୍ଟେପ୍ ଆଣ୍ଡ ଅପକମିଂ ଡେଜ୍ କେମିତି ପ୍ରୋଜେକ୍ଟ ଉଠେଇବି, କେମିତି କରିବି, କ'ଣ କରିବି, ସବୁକିଛି ମୋର ମୁଣ୍ଡ ଟୋଟାଲି ବ୍ଲାଙ୍କ ଅଛି। ବଟ୍ ଯେମିତିକି ମୋତେ ଯେମିତିକି ମୁଁ ନିଜକୁ ଜାଣିଛି ମୁଁ ସବୁବେଳେ ପଜିଟିଭ୍ ରୁହେ, ସୋ ଏବେ ମୁଁ ପଜିଟିଭ୍ ଅଛି। ସୋ ଦେଖିବା କ'ଣ ହେବ, ଏମିତି ତ ନାହିଁ ଯେ ଲାଇଫ୍ ସରିଗଲା ଆଣ୍ଡ ଫେସବୁକ୍ରେ ଥିଲେ କିଛି ହେଇପାରିବନି, ସବୁ କିଛି ହେଇପାରିବ ଆଣ୍ଡ ମୋର ସେତିକି ପର୍ସନାଲ୍ କନଫିଡେନ୍ସ ଅଛି। ବଟ୍ ମୁଁ କହୁଛି ଆଟ୍ ଦ ଏଣ୍ଡ ଆଣ୍ଡ ଯେମିତିକି 2020 ମୁଁ ସୁଖରୁ ଷ୍ଟାର୍ଟ କରିନି,
सुखर स्टार्ट करथिले बोली दुख रे एंड हला बट 2021 मो दुखर स्टार्ट करछि एंड मो एक्सपेक्ट करछि अपकमिंग डेज सुख न मिलो बट एटलीस्ट ठीक चालो सीरियसली एंड केबे भी सुख पे एक्सपेक्ट करबो नि हला एटा होछि मोर 2020 रे मोर एक्सपीरियंस कथा मो कहूछि लाइफ रे केबे भी सुख दरकार छली केबे भी लाइफ चालू नॉर्मल गले आगे भल बेस सुख नहीं जो दुख जब आए ना ताको एक्सेप्ट करें टॉलरेट करें मानने कर सब मो पर ना सो न्यू ईयर रिजोल्यूशन भी मुझे कहि न्यू ईयर रिजोल्यूशन मो स्पेशल वीडियो भी बनेबी बट ये नॉर्मल कह दौर लाइक मो न्यू ईयर में निजी को फिट करने चाहिए सीरीयसली मो एबे जे मो सब जिनसे मुझे एफर्ट्स दिए बट निजी को फिट रखे मुझे एफर्ट्स देनी सो डेफिनेटली सैटार मुझे एफर्ट्स देखें चाहिए एंड सीरीयसली खांटी रेड चैनल एत वीडियोस भर्ती करदेवि मो मुंड खराब हो जाए मुझे वीडियो यूट्यूब छाड़बी तुम देखे रेडी थ ओके 365 डेज 400-500 वीडियो ना जो छाड़ते मत कह खाली खांटी रेड चैनल ओके एंड मोर फुड चैनल तो सर चलिए ठीक चलिए दारिंगबाड़ी चलिए एपर कोरापुट टूरिज्म पर अच्छे नेक्स्ट ब्रह्मपुर टारगेट कर ब्रह्मपुर आउ थे रिटर्न जी से कंटेन्ट बनइबी सो से चलो मत खाटी रहे चैनल मुंड खराब भिड छाड़ी ओके मो मुंड गरम होगा ओके सो एट लास्ट बट नॉट द लिस्ट थैंक यू आप सब एमती सपोर्ट करूँ एंड मो दुख अच्छी भावनी मो दुख तो थी सुख लाइफ रे सुख अच्छी बोले दुख भी थी सीटा मुझे जानी मुझे एक्सेप्ट भी करे सब बेले सो मुझे तो मुझे सजेस्ट करुच्ची व्हेनेवर यू फेस एनी काइंड ऑफ डिफिकल्टीज इन योर लाइफ ट्राई टू एक्सेप्ट देम एंड मूव ऑन एंड मूव ऑन हेले आगा लाइफ को आगे बढ़ी पार एट लास्ट वन्स अगेन एंड आई एम रियली सॉरी वन्स अगेन भी कहूँ रियली सॉरी हैप्पी न्यू ईयर 2021 कॉल रिसीव तो कार कर लेनी क्या मुझे निजे भी कॉल कर लेनी आउ मेसेज भी क्या रिप्लाई दे लेनी कि भाई खुशी ना मुझे देखे पारि नहीं भागो हाला जदि मुझे खुशी ना से जिनस मुझे बाहर को देखे पारि नहीं ओके सो एट लास्ट बट नॉट द लिस्ट थैंक यू एंड स्टे ट्यून्ड